ଓଡ଼ିଆ ପେପରବାଲା ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ମଜାଦାର ଆଉ କାମିକା ବିଷୟରେ କଥା ହେବା। ହଁ, ବିଷୟଟା ହେଉଛି ଆମର ଅଭ୍ୟାସ। କେମିତି ଛୋଟ ଛୋଟ ଅଭ୍ୟାସ ଆମ ଜୀବନ ବଦଳେଇ ଦେଇପାରେ। ଠିକ୍, ଆମେ ଜେମ୍ସ କ୍ଲିୟରଙ୍କ ପ୍ରସିଦ୍ଧ ବହି ଆଟମିକ୍ ହ୍ୟାବିଟ୍ସର କିଛି ମୁଖ୍ୟ କଥା ଉପରେ ଆଲୋଚନା କରିବା। ମୂଳ ଲକ୍ଷ୍ୟ ହେଲା କେମିତି ଏହି ଛୋଟ ଅଭ୍ୟାସକୁ ଆମେ ନିଜ ଜୀବନରେ ଆପଣେଇ ପାରିବା। ଏକଦମ। ଆଉ ସବୁଠୁ ବଡ଼ କଥା ହେଉଛି, ବଡ଼ ସଫଳତା ପାଇଁ କିଛି ବହାଦୁରୀ କାମ କରିବା ଦରକାର ନାହିଁ। ହଁ, ସେଇଟା ମୁଁ ବି ପଢ଼ିଛି। ମାନେ ଛୋଟ ଛୋଟ କିନ୍ତୁ ଲଗାତାର କାମ ହିଁ ବଡ଼ ଫରକ ଆଣେ। ନିଶ୍ଚୟ। ଗୋଟେ ଭଲ ଉଦାହରଣ ଦେଇଛନ୍ତି ସେ। ଯେମିତି ପ୍ଲେନ୍ଟା ଉଡ଼ିଲା ବେଳେ ତାର ଦିଗକୁ ଯଦି ମାତ୍ର 3.5 ଡିଗ୍ରୀ ବଦଳେଇ ଦିଆଯାଏ, ତାହେଲେ ପୁରା ଗନ୍ତବ୍ୟସ୍ଥଳ ବଦଳିଯିବ। ହଁ, ସେମିତି ଦିନକୁ ମାତ୍ର 1% ଉନ୍ନତି ଶୁଣିବାକୁ କମ୍ ଲାଗୁଛି, କିନ୍ତୁ ବର୍ଷ ଶେଷ ବେଳକୁ ଏହା ପାଖାପାଖି 33 ଗୁଣା ବଢ଼ିଯାଏ। ବାଃ, ଏତେ! କିନ୍ତୁ ଆରମ୍ଭରେ ତ ଏହି ଉନ୍ନତି ଦେଖାଯାଏନି ନା? ମତେ ତ ଲାଗେ ବହୁତ ଧୀର। ଏକଦମ ଠିକ୍ କଥା। ଆରମ୍ଭରେ ପ୍ରଗତି ପୁରା ଅଦୃଶ୍ୟ ଲାଗେ। ଏଇଠି ହିଁ ଅଧିକାଂଶ ଲୋକ ହାର ମାନିଯାଆନ୍ତି। ସେଇ ବାଉଁଶ ଗଛ କଥା ପରି ନା, ଯୋଉଟା 5 ବର୍ଷ ଯାଏ ବଢ଼େନି? ହଁ, 5 ବର୍ଷ ମାଟି ତଳେ ମୂଳକୁ ଶକ୍ତ କରେ ଆଉ ତାପରେ ଦେଖୁ ଦେଖୁ 6 ସପ୍ତାହରେ 90 ଫୁଟ। ବାପରେ! ତେଣୁ ଧୈର୍ଯ୍ୟ ଦରକାର। ସେଇ ପ୍ଲାଟୋ ଅଫ୍ ଲେଟେଣ୍ଟ ପୋଟେନ୍ସିଆଲ ଭାଙ୍ଗିବା ଯାଏ ଅପେକ୍ଷା କରିବାକୁ ପଡ଼ିବ। ହଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଲକ୍ଷ୍ୟ ପଛରେ ନ ପଡ଼ି ପ୍ରଣାଳୀ ବା ସିଷ୍ଟମ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ମାନେ କେବଳ ଗୋଲ ସେଟ୍ କଲେ ହବନି? ନା, କାରଣ ଦେଖନ୍ତୁ, ସଫଳ ଲୋକ ହୁଅନ୍ତୁ ବା ବିଫଳ, ସମସ୍ତଙ୍କର ଲକ୍ଷ୍ୟ ପ୍ରାୟ ସମାନ ଥାଏ, କିନ୍ତୁ ଫରକ ରହେ ସିଷ୍ଟମରେ। ଆଚ୍ଛା, ଯେମିତି ଦୁଇ ଜଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଜଣେ ଖାଲି ଭାବୁଛି ଆଉ ଜଣେ ପ୍ରତିଦିନ କିଛି କିଛି କାମ କରୁଛି। ହଁ, ସେ ଯିଏ ପ୍ରତିଦିନ କାମ କରୁଛି, ତା ପାଖରେ ଗୋଟେ ସିଷ୍ଟମ ଅଛି, ସେ ହିଁ ଆଗକୁ ବଢ଼ିବ। ଆମେ କ'ଣ କହନ୍ତି, ଆମେ ଆମ ଲକ୍ଷ୍ୟର ସ୍ତର ଯାଏଁ ଉଠୁନା, ଆମର ସିଷ୍ଟମର ସ୍ତର ଯାଏଁ ହିଁ ପହଞ୍ଚୁ। ବୁଝିଲି। ଏହା ଛଡ଼ା ଆଉ ଗୋଟେ ଶକ୍ତିଶାଳୀ ଆଇଡିଆ ହେଉଛି ପରିଚୟ ପରିବର୍ତ୍ତନ। ଏଇଟା କେମିତି? ଦେଖନ୍ତୁ, ଆମ ବ୍ୟବହାର ବଦଳିବାର ତିନିଟା ସ୍ତର ଅଛି: ଫଳାଫଳ, ପ୍ରକ୍ରିୟା ଆଉ ପରିଚୟ। ସବୁଠୁ ଗଭୀର ହେଉଛି ପରିଚୟ, ମାନେ ଆମେ ନିଜକୁ କ'ଣ ଭାବୁଛୁ। ଯଦି କେହି ନିଜକୁ ଜଣେ ସୁସ୍ଥ ମଣିଷ ଭାବେ, ତାହେଲେ ସୁସ୍ଥ କାମ କରିବା ତା ପାଇଁ ସହଜ ହେଇଯିବ, ଠିକ୍ ନା? ଏକଦମ। କେବଳ ଓଜନ କମେଇବାକୁ ଚାହିଁଲେ ଫଳାଫଳ ହୁଏତ କିଛି ଦିନ କରି ଛାଡ଼ିଦେବେ, କିନ୍ତୁ ପରିଚୟ ବଦଳିଲେ ଅଭ୍ୟାସଟା ନିଜର ଲାଗେ। ବାଃ, ଏଇଟା ବହୁତ ଗଭୀର କଥା। ଆଉ ସେ ଯୋଉ ଅଭ୍ୟାସ ଚକ୍ର କଥା କହିଛନ୍ତି, ହ୍ୟାବିଟ୍ ଲୁପ୍। ହଁ, ସେଇଟା ବହୁତ ଜରୁରୀ। ଚାରିଟା ପାଦ ଅଛି: ସଂକେତ, ଲାଳସା, ପ୍ରତିକ୍ରିୟା ଆଉ ପୁରସ୍କାର। ସଂକେତ ମାନେ ଯାହା ଆମକୁ କିଛି କରିବାକୁ ମନେ ପକାଏ। ହଁ, ଆଉ ଲାଳସା ହେଲା ସେହି କାମଟା କରିବାର ଇଚ୍ଛା। ପ୍ରତିକ୍ରିୟା ହେଲା ଆମେ ଯାହା କରୁ। ଆଉ ପୁରସ୍କାରଟା ଆମକୁ ଭଲ ଲାଗେ, ତେଣୁ ଆମେ ପୁଣି ସେହି କାମ କରିବାକୁ ଚାହୁଁ। ଆଚ୍ଛା, ତେବେ ଏଇ ଚକ୍ରକୁ ବୁଝିଲେ ଆମେ ଭଲ ଅଭ୍ୟାସ ଗଢ଼ିପାରିବା? ନିଶ୍ଚୟ। ସେଥିପାଇଁ ଚାରିଟା ନିୟମ ଅଛି ଭଲ ଅଭ୍ୟାସ ପାଇଁ: Make it obvious, make it attractive, make it easy, make it satisfying. ମାନେ ସ୍ପଷ୍ଟ କର, ଆକର୍ଷଣୀୟ କର, ସହଜ କର ଆଉ ସନ୍ତୋଷଜନକ କର। ଉଦାହରଣ ଦେଇ ବୁଝାନ୍ତୁ ନା ଟିକେ। ହଁ, ଯେମିତି ଅବଭିୟସ୍ ପାଇଁ ରାତିରେ ଶୋଇବା ପାଖରେ ପାଣି ବୋତଲ ରଖିଦେଲେ ସକାଳୁ ପିଇବା ସହଜ ହେବା। ଆଟ୍ରାକ୍ଟିଭ୍ ପାଇଁ ବ୍ୟାୟାମ କଲାବେଳେ ପ୍ରିୟ ଗୀତ ଶୁଣିବା। ଆଉ ଇଜି ପାଇଁ? ଇଜି ପାଇଁ ସେଇ 2 ମିନିଟ୍ ନିୟମ। ବହି ପଢ଼ିବାର ଅଛି, ତେବେ ଆରମ୍ଭ କରନ୍ତୁ କେବଳ 2 ମିନିଟ୍ ପଢ଼ିବେ ବୋଲି। ହଁ, ଏମିତିରେ ଆରମ୍ଭ କରିବା ସହଜ ହୁଏ। ଆଉ ସାଟିସ୍ଫାଇଂ? ନିଜର ପ୍ରଗତିକୁ ଟ୍ରାକ୍ କରନ୍ତୁ, କ୍ୟାଲେଣ୍ଡରରେ ଟିକ୍ ମାରନ୍ତୁ, ଛୋଟ ସଫଳତାକୁ ବି ପାଳନ କରନ୍ତୁ। ବୁଝିଗଲି। ଆଉ ଖରାପ ଅଭ୍ୟାସ ଛାଡ଼ିବା ପାଇଁ? ଠିକ୍ ଏହାର ଓଲଟା: Make it invisible, unattractive, difficult, unsatisfying. ମାନେ ଟ୍ରିଗରକୁ ଲୁଚାନ୍ତୁ, ଖରାପ ପରିଣାମ ବିଷୟରେ ଭାବନ୍ତୁ, ବାଧା ସୃଷ୍ଟି କରନ୍ତୁ ଆଉ ତାକୁ ଅସନ୍ତୋଷଜନକ କରନ୍ତୁ। ବହୁତ ବଢ଼ିଆ। କିଛି ଆଉ ଟିପ୍ସ ଅଛି କି ଯାହା କାମରେ ଆସିପାରେ? ହଁ, ଯେମିତି ହ୍ୟାବିଟ୍ ଷ୍ଟାକିଂ। ଗୋଟେ ଅଭ୍ୟାସ ସରିବା ପରେ ପରେ ଆଉ ଗୋଟେ ଯୋଡ଼ିଦେବା। ଯେମିତି ସକାଳ ଉଠିଲେ ଗୋଟେ ଅଭ୍ୟାସ, ତାପରେ ପାଣି ପିଇଲେ ଆଉ ଗୋଟେ। ଆଉ ଗୋଟେ କଥା, କେବେ ଯଦି ଗୋଟେ ଦିନ ଅଭ୍ୟାସ ଛୁଟିଗଲା, ବେଶୀ ଚିନ୍ତା କରନ୍ତୁନି। ପରଦିନ ପୁଣି ଆରମ୍ଭ କରନ୍ତୁ। ଚେଷ୍ଟା କରନ୍ତୁ 2 ଦିନ ଲଗାତାର ନ ଛାଡ଼ିବାକୁ। ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ନହେଲେ ପୁରା ଛାଡ଼ିଦେବାକୁ ଇଚ୍ଛା ହୁଏ। ଆଉ ଆରମ୍ଭରେ କ୍ୱାଲିଟି ନୁହେଁ, କ୍ୱାଣ୍ଟିଟି ଉପରେ ଫୋକସ୍ କଲେ ବି ଚଳିବ। ବଡ଼ ଲକ୍ଷ୍ୟକୁ ଛୋଟ ଛୋଟ କରି ଭାଙ୍ଗିଦେଲେ ସହଜ ଲାଗେ। ତେବେ ମୋଟାମୋଟି ଭାବେ ଛୋଟ ପଦକ୍ଷେପ, ଭଲ ସିଷ୍ଟମ, ପରିଚୟ ସହ ଯୋଡ଼ିବା ଆଉ ନିରନ୍ତରତା। ଏଇସବୁ ହିଁ ସଫଳତାର ଚାବିକାଠି। ଏକଦମ। ଛୋଟ ଜିନିଷର ବହୁତ ଶକ୍ତି। ଠିକ୍ କହିଲେ। ଶେଷରେ ଆମ ଶ୍ରୋତାମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛୁ। ଆଜିଠାରୁ ଆପଣ ଏମିତି କେଉଁ ଗୋଟିଏ ଅତି ଛୋଟ ଅଭ୍ୟାସ ଆରମ୍ଭ କରିପାରିବେ, ଯାହା ଆପଣଙ୍କ ଭବିଷ୍ୟତରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ? ନିଶ୍ଚୟ ଭାବିବେ। ଆଶା କରୁଛୁ ଆଜିର ଏହି ଆଲୋଚନା ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ନୂଆ ଶିଖିବାକୁ ମିଳିଥିବ। ଏଭଳି ଅଧିକ ବିଷୟବସ୍ତୁ ପାଇଁ ଓଡ଼ିଆ ପେପରବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ। ଧନ୍ୟବାଦ।